ପ୍ରଥମ ଦିନରୁ ମୁଁ ପ୍ରଥମ ବ୍ୟକ୍ତି 7 ତାରିଖ ଦିନ ସନ୍ଧ୍ୟାବେଳେ ଏଇଟା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ମୁଁ ଏକ ଭିଡ଼ିଓ କରିଥିଲି, ଯେଉଁଟାରେ କି ଗଣମାଧ୍ୟମରେ ମଧ୍ୟ ପ୍ରଭାବ ପକାଇଥିଲା ଏବଂ ଆକୁ ଗଣମାଧ୍ୟମ ବି ହତ୍ୟା କାହିଁକି ହେଇଥିବ କେମିତି ହେଇଥିବ ଏ ବିଷୟରେ ଖୋଳତାଡ଼ କରିଥିଲେ। ତ ଯେତେବେଳେ ତାଙ୍କର ବାଇଟ୍ ଗୁଡ଼ିକ ଆସିକି ବାଜିଲା ଗଣମାଧ୍ୟମରେ, ତ ସେଠି 2-3ଟା ନୁହେଁ ବହୁତ ଗୁଡ଼ିଏ କଥାର ମିଛ କଥା ଏପଟ ସେପଟ ଚେଞ୍ଜ କରିଲେ। ତ ସେଠୁ ଯେହେତୁ ଆମେ ଜଣେ ସାଧାରଣ ମଣିଷ, ସାଧାରଣ ଲୋକଙ୍କର ପ୍ରଶ୍ନ ଉଠାଇବାର ଅଧିକାର ଅଛି ଯେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ଉପରେ 2000 ମସିହାରେ ଦଙ୍ଗା ହେଇଥିଲା, ଆଜି ବି ତାଙ୍କୁ କହୁଛନ୍ତି ଦଙ୍ଗା ତୈରି, ନରେନ୍ଦ୍ର ମୋଦି କ'ଣ ଆତ୍ମହତ୍ୟା କରିଛନ୍ତି? ତେଣୁ ଯେଉଁ ବିଷୟ ଆମେ ଉଠାଇଲୁ ସେ ଜିନିଷରେ ସେ କୌଣସି ସହଯୋଗ କଲେ ନାହିଁ। ବା ଜଣେ ଭିକ୍ଟିମ୍ର ସ୍ତ୍ରୀ ହିସାବରେ ଯେତେବେଳେ ଆମେ କହିଥିଲୁ ଯେ ଆଜ୍ଞା CCTVର ଫୁଟେଜ୍ଟା ଯାଞ୍ଚ ପାଇଁ ଆପଣ ଗୋଟେ FIR ଦିଅନ୍ତୁ ବା ଆପଣ ଧାରଣାରେ ବସନ୍ତୁ, ସେ ବିଷୟରେ ଆପଣମାନଙ୍କୁ ଆଜି ମୁଁ ଗଣମାଧ୍ୟମ ସାମ୍ନାରେ କହୁଛି 3 ମାସ ଭିତରେ କୌଣସି ଗୋଟିଏ ଦିନ CCTVର ଦାବି ସେ କଲେ ନାହିଁ। କାହିଁ କଲେ ନାହିଁ? ମୁଁ ତ ସ୍ପଷ୍ଟ ଭାବରେ କହୁଛି ସେ ଚାହୁଁନାହାନ୍ତି, ସେ ଚାହୁଁନାହାନ୍ତି। ଆପଣମାନେ ଯେଉଁ କହୁଛନ୍ତି ପ୍ରଶ୍ନ, ବିଦ୍ୟାଶ୍ରୀ କେବେ ବି ଚାହୁଁନାହାନ୍ତି ଆଦିଦାସ ନ୍ୟାୟ ପାଉ ବୋଲି। ଯଦି ସେ ଚାହୁଁଥାନ୍ତେ ସେ ସ୍ପଷ୍ଟ ଭାବରେ ଆମେ ଯେଉଁ କ୍ୱେଶ୍ଚିନ୍ ଉଠାଉଛୁ ତାଙ୍କ ସ୍ୱାମୀଙ୍କର ମାନେ ହତ୍ୟାକାରୀ କି ଧରାପଡ଼ୁ ବୋଲି ବୁଝିଲି। ତ ସେ ହାଇକୋର୍ଟରେ ମାମଲା କରିଛନ୍ତି କିନ୍ତୁ ଏପଟରେ କହୁଛନ୍ତି ହତ୍ୟା କମ୍ ଆତ୍ମହତ୍ୟା। ଆପଣ ଏଇଟା ବି ମନେ ରଖନ୍ତୁ, ମୁଁ ମିଡ଼ିଆରେ କହୁଛି, ଆଉ ଯଦି ବି କେସ୍ କରିବାର ଅଛି ସେ ମୋ ନାଁରେ ଆଉ ଗୋଟେ ବି କରିବେ। ଆଉ ଗୋଟେ ବି ଆପଣ କହିଦେଉଛି, 7 ତାରିଖ ଦିନ ସେ ଅଲରେଡ଼ି ମୋ ନାଁରେ କେସ୍ କରିସାରିଛନ୍ତି, ଯେଉଁ କେସ୍ ବି କରିଛନ୍ତି ଆପଣଙ୍କର ମିଡ଼ିଆରେ ବି ବାଜିସାରିଛି, ଆପଣ ଦେଖିସାରିଥିବେ ଯେ ମୁଁ ତାକୁ ଯେଉଁ ଘଟଣା କହିଛି। ରିସେଣ୍ଟଲି ବି ଦ୍ୱିତୀୟ ଗୋଟେ ଆଉ ଗୋଟେ ବି କେସ୍ ଦେଲେ, ସେ ଯେଉଁ କେସ୍ ବି ଦେଇଛନ୍ତି ମୁଁ ତ FIR ଆଣିନି ସାଙ୍ଗରେ, କିନ୍ତୁ FIR ସେ କରିଛନ୍ତି ଏବଂ ମୁଁ ବେଲ୍ ମଧ୍ୟ ହେଇଛି, ମାନ୍ୟବର ହାଇକୋର୍ଟଙ୍କ ପାଖରୁ ବେଲ୍ ହେଇଛି। ମୋର କହିବା କଥା ଯେତେବେଳେ ସେ କେସ୍ ଦେଲେ ସାମାଜିକ ଗଣମାଧ୍ୟମରୁ ଦେଖିକି ଦେଲେ, ସାମାଜିକ ଗଣମାଧ୍ୟମ କ'ଣ ମୁଁ ଆଉ ମୋ ବାପାଙ୍କ ନାଁ ଗାଁ ନାଁ ସବୁ ଠିକଣା ଲେଖିକି ରଖିବି? ମୁଁ ବେଲ୍ ହେଲି ମାନେ ଆପଣଙ୍କ ପାଖରେ ୱାଜିବ୍ ଲିଗାଲି ଗୋଟେ ଲୋକର ପରିଚୟ ବା ଆଡ୍ରେସ୍ ଆପଣ ପାଇଲେ, ତ ପୋଲିସ ସେହି ହିସାବରେ ପୋଲିସ ପାଖରେ ନିଶ୍ଚିତ ଭାବରେ କିଛି ତଥ୍ୟ ପ୍ରମାଣ ଦେଇଥିବେ ଯେତେବେଳେ FIR ଦେଇଛନ୍ତି। ତ ଯଦି ତଥ୍ୟ ପ୍ରମାଣ ପୋଲିସ ପାଖରେ 3 ମାସ 4 ମାସ ହେଲାଣି ଅଛି, ତ ପୋଲିସ ମୋତେ ଆରେଷ୍ଟ କାହିଁ କରୁନି? କଥାଟା ହେଉଛି ମୁଁ ଉଠାଇଛି ଯେହେତୁ ମୋ ପଛରେ ଲୋକମାନେ, ସେହି ଘଟଣାକୁ ଓଡ଼ିଶାବାସୀଙ୍କର ସ୍ୱର ହୋଇଛି ସେଇଟା। ଆପଣ ଯେତେବେଳେ ଜଣକୁ ଆକ୍ୟୁଜ୍ଡ ବୋଲି କହିବେ, କିଛି ତ ପୁଣି ଦେଖିଲେ କହିବେ ନା? ମୁଁ କାଲି ମୋର ଲାଇଭ୍ରେ ମୁଁ ଦେଖାଇ ସାରିଛି ଯେଉଁ ଯେଉଁ ରେକର୍ଡିଂ ଶୁଣେଇଛି, ଏବଂ ସ୍ପଷ୍ଟ ଭାବରେ ଆପଣଙ୍କୁ ଆଉ ଗୋଟେ କହିଦେଉଛି, ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏତେ ବହୁତ ଗଣମାଧ୍ୟମ ଅଛି ମୁଁ ନାଁ ଦେବିନି, ଲାଇଭ୍ରେ ବାଜିଲା ଯେ ସୁବାଶୀ ଷଡ଼ଙ୍ଗୀ ଚାପ ସୃଷ୍ଟି କରେଇକି ତାଙ୍କ ଶାଶୁଶ୍ୱରଙ୍କ ପାଖକୁ ସେ ଅଲଗା କରିଦେଲେ। ଏକ ଅଭିଯୋଗ ନାହିଁ, ସେ କହିଛନ୍ତି ଅଭିଯୋଗ ନାହିଁ, ସେ କହିଛନ୍ତି। ହଁ ଶୁଣନ୍ତୁ, ଅଭିଯୋଗ କରିନାହାନ୍ତି କେଉଁଠି, ସେ ମିଡ଼ିଆରେ କହିଛନ୍ତି। ହଁ ଏକ ସେହି ଘଟଣାରେ କହିଛନ୍ତି, ସେହି ଭିଡ଼ିଓରେ ବିକାଶ ସାହୁ ବୋଲି ଜଣେ ଲୋକ ଯିଏକି ତାଙ୍କ ଶାଶୁଙ୍କୁ କହିଲେ ଯେ ତୁମେ ସୁବାଶୀ ଷଡ଼ଙ୍ଗୀ ନାଁରୁ କେସ୍ ଉଠାଅ ଆମେ ଲଢ଼ିବୁ। 2 ମାନେ ସେ ଘଟଣା ସେଠି ଗଲା। 3 ନମ୍ବରରେ ସେ କ'ଣ କହିଲେ ନା, ଘର ମାଲିକର ମାଆଙ୍କ ଦେହ ଖରାପ ହେବା ଯୋଗୁଁ ଆମେ ସେ ଘର ଛାଡ଼ିକିରି ପଳେଇ ଆସିଲୁ। ତ ଆ ଭିତରେ ସତ କେଉଁଟା? ନାଇଁ ନାଇଁ ନାଇଁ, ଆପଣ ଟିକିଏ ଗୋଟିଏ ଛୋଟିଆ ଅନୁରୋଧ କରିବି, ଆପଣ ଭିଡ଼ିଓ ଦେଖିଛନ୍ତି ମାନେ ସେ କ'ଣ କହୁଛନ୍ତି ଦେଖିଛନ୍ତି, ସେ କ'ଣ କରୁଛନ୍ତି ଆପଣ ଦେଖିନାହାନ୍ତି? ସେ ଭିଡ଼ିଓ ବଟିକା ଫଟିକା କିଛି ଖାଇନାହାନ୍ତି। ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜ୍କୁ ଲାଇକ୍, ଶେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.com।